ହାଇ ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଏକ ଗଛ ଏବଂ ଚାଷୀ ମଧୁର କାହାଣୀ। ଏକ ଛୋଟ ଗାଁ ପାଖରେ ଥିଲା ଜଙ୍ଗଲ ଏବଂ ପୁରୁଣା ରାସ୍ତା। ସେଠି ଥିଲା ଏକ ବଡ଼ ବରଗଛ। ସେହି ଗଛଟିର ଛାଇ ଏବଂ ଶାନ୍ତିର ପ୍ରତୀକ ଥିଲା। ଏହି ଗାଁରେ ଥିଲେ ଜଣେ ଚାଷୀ, ତାଙ୍କର ନାମ ଥିଲା ମଧୁ। ସେ 3 ବେଳ ଚାଷ କାମ କରୁଥିଲେ, ହେଲେ ତାଙ୍କ ଜୀବନରେ ଥିଲା ବହୁତ ଦୁଃଖ। ସେ ସବୁଦିନ ଦିନ ସାରା କାମ ସାରି ସନ୍ଧ୍ୟା ହେଲେ ସେଇ ଗଛଟିର ତଳେ ଯାଇ ବିଶ୍ରାମ ନେଉଥିଲେ। ମଧୁ ପ୍ରତିଦିନ ସନ୍ଧ୍ୟାବେଳେ ସେଇ ଗଛଟିର ତଳେ ବିଶ୍ରାମ ନେବା ସହିତ ନିଜ ମନରେ ଥିବା ସବୁ ଦୁଃଖ ଯନ୍ତ୍ରଣା ସବୁ ସେଇ ଗଛ ତଳେ ବସି କହୁଥାନ୍ତି। ଦିନକର କଥା, ସେଠି ଏକ ଅଦୃଶ୍ୟ ଶବ୍ଦ ଶୁଭିଲା, ଯେଉଁଠି ସେଇ ଗଛଟି ଭିତରୁ କିଏ ଜଣେ କହୁଛି, ଯେଉଁଠି ତୁ ଦୁଃଖ ପାଉଛୁ ସେଇଠି ତ ଧନ ରହିଛି, ତୁ ମାଟି ଖୋଳିକି ଦେଖେ। ମଧୁ ଆଶ୍ଚର୍ଯ୍ୟ ହୋଇଗଲା। ପ୍ରଥମେ ଭାବିଲେ ସେ ହେଉଛି ମୋ ମନର ଭାବ, କିନ୍ତୁ ସେହି ଶବ୍ଦଟି ପୁଣି ଆସିଲା। ମଧୁ ନ ଡରି ମନରେ ଦୃଢ଼ ଭାବ ଧରି ସେଇ ଗଛଟିର ତଳେ ମାଟି ଖୋଳିବାକୁ ଲାଗିଲା। ହେଲେ ତାଙ୍କୁ କୌଣସି ଧନ ମିଳିଲା ନାହିଁ। ମିଳିଲା ଏକ ପୁରୁଣା ମାଟିର ପାତ୍ର। ପ୍ରଥମେ ମଧୁ ଭାବିଲେ ଏହା ହେଉଛି ଅର୍ଥହୀନ, କିନ୍ତୁ ପାତ୍ର ମଧ୍ୟରେ ଥିଲା ଏକ ଚିଠି, ଅତି ପୁରୁଣା ଲିପିରେ ଲେଖା ହୋଇଥିଲା, ଯେଉଁଠି ଲେଖା ହେଇଥିଲା, ତୁ ଯେଉଁଠି ଦିନେ ନିଜ ମନ କଥା କହୁଛୁ ସେ ହେଉଛି ତୋର ଆତ୍ମବିଶ୍ୱାସ, ଏହାଠାରୁ ବଡ଼ ଧନ କୋଉଠି ଅଛି? ମଧୁ ଚୁପ୍ ହେଇଗଲେ। ସେ ବୁଝିପାରିଲେ ଧନ ମାନେ କେବଳ ଧନ ଏବଂ ଗହଣା ନୁହେଁ। ଏହି ଗଛ ତଳ ତାଙ୍କ ଜୀବନର ଏମିତି ଜାଗା ଥିଲା ଯେଉଁଠି ସେ ତାଙ୍କର ଆତ୍ମାକୁ ଶୁଣୁଥିଲେ, ଜୀବନର କଥା କହୁଥିଲେ ଏବଂ ଭିତରୁ ଶକ୍ତି ପାଉଥିଲେ। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଜୀବନରେ ଯେତେ ସମସ୍ୟା ଆସିଲେ ବି ନିଜର ଆତ୍ମବିଶ୍ୱାସ ଥିଲେ ଆମେ ସେହି ସମସ୍ୟାକୁ ଅତି ସହଜରେ ସମାଧାନ କରିପାରିବା।